Hey everyone, welcome and welcome back to my mini vlog। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନିତ୍ୟକର୍ମ ସାରି ଏଇଠି ଟିକେ କରାଯାଇଥିଲା ସ୍କିନ୍ କେୟାର। ପରେ ମୁଁ ଟିକେ ବସି ଯାଇଥିଲି ପ୍ରେୟାର କରିବା ପାଇଁ। ଆଉ ଆପଣମାନେ ବି ଟିକେ ନିଜର ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଭଗବାନଙ୍କ ପାଖେ ବିତାନ୍ତୁ, ମେଡ଼ିଟେସନ୍ କରନ୍ତୁ, ପଜିଟିଭିଟିର ସହ ଦିନଟିକୁ ଆରମ୍ଭ କରନ୍ତୁ। ଆଉ ଏଇଟା ସବୁବେଳେ ମନେ ରଖିଥିବେ, କେବେ ବି ଭଗବାନ ଆମର ଖରାପ ଚାହାନ୍ତିନି। ସେ ଯାହା ବି କରିବେ, ଆମ ଭଲ ପାଇଁ ହିଁ କରିବେ। ପ୍ରତ୍ୟେକ ଦିନ ନିଜର ଦିନଟିକୁ ଭଗବାନଙ୍କ ପାଖେ ସମର୍ପଣ କରିଦିଅନ୍ତୁ, ଦେଖିବେ ବହୁତ ଭଲରେ କଟିବ। ବ୍ରେକଫାଷ୍ଟ ସାରିକି ମୁଁ ଟିକେ ବାହାରିଥିଲି ଯିବା ପାଇଁ ବ୍ୟାଙ୍କ, କାରଣ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ମୋତେ ଯିବାକୁ ପଡ଼ିଲା ବ୍ୟାଙ୍କକୁ, ସେଥିପାଇଁ ମୁଁ ଯାଇଥିଲି। ତ ତାପରେ ଆସିକି ମୁଁ ଫଟାଫଟ ରେଡ଼ି ହେଇଥିଲି କଲେଜ ଯିବା ପାଇଁ। ଆଉ ଆଜି ମୋତେ ଲଞ୍ଚ କରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ ଗୋଟେ ଆପଲ୍ କାଟିକି ଖାଇ ନେଇଥିଲି। ଫର୍ମାଲିଟି ମେଣ୍ଟେନ୍ କରୁଥିଲି, ଖାଇବା କଥା ଖାଇଦେଲି। ଆଉ ତାପରେ ଆମେ ଚାଲିଲୁ, ଆମ ବସ୍ ଆସିଯାଇଥିଲା। ଆଉ କାଲି ଭଳିଆ ବି ଆମକୁ ଗୋଟେ ସିଟ୍ ମିଳିଯାଇଛି, ଚୁଇଁକୁ ମୋତେ। ସେଥିପାଇଁ ଆମେ ଯାଇକି ବସି ପଡ଼ିଲୁ ଖୁସି ଖୁସିରେ। ଆଉ ତାପରେ କ୍ଲାସ୍ କରିଥିଲୁ। କ୍ଲାସ୍ ସାରିକି ଯାଇଥିଲୁ ଫୁଡ଼୍ କୋର୍ଟ। ଖାଲି ଦେଖି ଚାଲନ୍ତୁ, ଗୋଟେ ପରେ ଗୋଟେ ଖାଲି ମଗା ଯାଉଛି। ପାସ୍ତା ଖିଆ ହେଲା, ପୁଣି ଆଉ 2ଟା ପ୍ଲେଟ୍ ପାସ୍ତା ମଗାଗଲା, ପୁଣି ସାଣ୍ଡୱିଚ୍ ଖିଆ ଯାଇଥିଲା। ହେଲା, କ'ଣ ମୁଣ୍ଡରେ ଭୂତ ଚଢ଼ିଲା ଜାଣି, ଆମେ ଖାଲି ଗୋଟେ ପରେ ଗୋଟେ ମଗଉଥିଲୁ, ହି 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 ହି। ତାପରେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଚାଲିଲୁ। ଆଉ ଆକୁ ଦେଖନ୍ତୁ, ପାର୍ସଲ ନେଇକି ଯାଉଛି ଏକୁଟିଆ ଖାଇବୁ ବୋଲି। ଆମେ ସମସ୍ତେ ଗୋଟେ ଗୋଟେ ନିଜ ପସନ୍ଦର ଆଇସ୍କ୍ରିମ୍ ନେଇ ଆସିଲୁ ଆଉ ତାକୁ ଫଟାଫଟ ଫିନିଶ୍ କରିଦେଲୁ। ଆଇସ୍କ୍ରିମ୍ କଥା ଆସିବ, ପୁଣି ମୁଁ ମନା କରିବି? ସେ ଥଣ୍ଡା ହଉ କି ଜ୍ୱର ହଉ, ମୁଁ ଆଇସ୍କ୍ରିମ୍ ଖାଇବା କଥାଟା ଖାଇବି, ଓକେ। ତାପରେ ଆମେ ଚାଲିଲୁ ଘରକୁ। ଘରକୁ ଆସିକି ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ସହିତ ହେଉଛି ମୁଁ ଟିକେ ଗେଲ। ତାପରେ ହେଇଯାଇଥିଲି ମୁଁ ଫ୍ରେଶ୍। ଆଉ ଶୀତ ହେଉଛି ବୋଲି ଜ୍ୟାକେଟଟାକୁ ପିନ୍ଧିକି ବସି ପଡ଼ିଲି। ଆଉ ଆଉ ଏଇ କେକ୍ଟାର ଅବସ୍ଥା ଏମିତି କିଏ କରିଛି କହିଲେ, ମୋ ସାନ ଭଉଣୀ। ମୋ ଭାଇ ଆଣିଥିଲେ ଖାଇବେ ବୋଲିକି ଟିକେ କାଟିକି ସମସ୍ତେ। ଆଉ ତାକୁ ଦେଖନ୍ତୁ, ତାର ଅବସ୍ଥା ସେ କ'ଣ କରିଛି। ତାପରେ ଡିନରରେ ମୁଁ ରୁଟି, କୋବି ଭଜା ଆଉ ମିକ୍ସଚର୍ ଟିକେ ଖାଇକି ଯାଇକି ଶୋଇପଡ଼ିଥିଲି। ତ ଦେଖା ହବା ଆଉ ଗୋଟେ ମିନି ବ୍ଲଗ୍ରେ। ଯିବା ପୂର୍ବରୁ ଫଲୋ, ସବସ୍କ୍ରାଇବ୍ କରିକି ଯିବେ।